ବଢୁଛି ଆଇପିଏସ୍ ଅଧିକାରୀଙ୍କ ବୟାନବାଜି, ଗଣମାଧ୍ୟମରେ ଚର୍ଚ୍ଚା ପାଇଁ ରହୁଛି ମୁହଁ, ତଦନ୍ତ ପୂର୍ବରୁ ସତ୍ୟ ଓ ଅସତ୍ୟର ପଢ଼ାଉଛନ୍ତି ପାଠ। ଦେଶରେ ପ୍ରଶାସନିକ ଅଧିକାରୀଙ୍କ ବୟାନବାଜି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାର ନିଚ୍ଛକ ଉଦାହରଣ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଦେଖିବାକୁ ମିଳିଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ଶେଷ ନିର୍ଯାସରେ ପହଞ୍ଚିବା ପୂର୍ବରୁ ଆଇପିଏସ୍ ଅଧିକାରୀଙ୍କ ବୟାନବାଜି ଥମିବାର ନାହିଁ ନେଉ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏମ୍ସ ରିପୋର୍ଟ ଆସିବା ପରେ ବୟାନ ରଖିଛନ୍ତି ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ। ସେ କହିଛନ୍ତି ସତ୍ୟ କେବେ ଲୁଚି ରହେ ନା। ତଦନ୍ତର ନିର୍ଯାସରେ ପହଞ୍ଚିବା ପୂର୍ବରୁ ପରମବୀରଙ୍କ ଏଭଳି ବୟାନବାଜିକୁ କଡ଼ା ସମାଲୋଚନା କରାଯାଇଛି। ଏମ୍ସ ରିପୋର୍ଟରେ ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ହତ୍ୟା ନୁହେଁ ବୋଲି ଦର୍ଶାଯାଇଛି, ଯାହାକୁ ନେଇ ପରମବୀର କହିଛନ୍ତି ମୁମ୍ବାଇ ପୋଲିସର ତଦନ୍ତ ସଠିକ୍ ବାଟରେ ରହିଥିଲା, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ତଦନ୍ତର ପର୍ଯ୍ୟାୟ ଶେଷରେ ପହଞ୍ଚିବା ପୂର୍ବରୁ ତଦନ୍ତ ଅଧିକାରୀ ଅନ୍ୟକୁ ସମାଲୋଚନା କରି ନିଜର ବୟାନ ଦେବା କେତେ ଦୂର ଠିକ୍? ଏଭଳି ବୟାନ ସାଧାରଣ ଲୋକଙ୍କ ପାଇଁ ନା ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ସାଉଁଟିବା ପାଇଁ? ପ୍ରଶାସନିକ ଅଧିକାରୀଙ୍କ ଏଭଳି ବୟାନ ସାଧାରଣ ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।